ମୁଁ ଯାଇକି ଇଚ୍ଛା ହଉଛି ଗୀତଟି ଡେଡିକେଟ୍ କରିବା ପାଇଁ କାହାକୁ ମୁଁ ଦେବି ମୁଁ ଯାହାକୁ ଆଚ୍ଛା ଗୀତ ଗାଇସାରେ ତାପରେ ଆପଣମାନେ ଚିନ୍ତା କରିବେ ଏ ଗୀତ ମୁଁ କାହାକୁ ଡେଡିକେଟ୍ କରିବି। सुनार चढ़े उड़ी उड़ी आसी लुभोछी खुशी खुशी ने हसे आम जीवन ସୁନେଲି ସୁନେଲି ତୋ ମୁହ କେବେ ଦିଶୁଗୋଲାପି ତୁ କେବେ ଦିଶୁଗୋରା ତୋଠାରୁ ଝୁନା ଝୁନା ତୋ ତୋ ଆଖି ମୋ ମୋତେ ତୁଡ଼େ ପବନ ଝୁଲଣା ମୋ ଦେହେ ପିନ୍ଧେଇ ଦିଏ ଫୁଲ ତ ଗହଣା ତୁମେ ନେଲେ ଭାଇ ମାନେ ବହୁତ ଏକଦମ ଭିଡ଼ ରଖିକି ରହିଛନ୍ତି ତ ସେମିତି ଗୋଟେ ଗୀତ ଦରକାର ଆପଣ ମାନଙ୍କ ମୋବାଇଲ ଗୀତ ଗୋଟେ ଦରକାର ଠିକ ଅଛି ଧନ୍ୟବାଦ।
ଏମିତି ତମ ମନ ବିଷୟରେ ଭରି ହେଇକି ରହିଛି, ତାକୁ ଆଉ ବିଶାନ୍ତ ତାହାକୁ ଭଲ ପାଇଛି ସେ ହଉଛି ମୋ ବୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି।